ହେ ଗାଇସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ମୁଁ ସୁଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍କାଲ ସୃଷ୍ଟିକୁ। ତେବେ ଆଜି ହେଉଛି ଖୁଦୁରୁକୁଣୀ ପୂଜା, ତ ଆଜି ଆମେ ପାଖାପାଖି ସକାଳ 4:30ରେ ଯାଇଥିଲୁ ଫୁଲ ତୋଳିବା ପାଇଁ। ତ ଫୁଲ ତୋଳିକି ଆସିଲୁ, ପାଖ ଗାଁ ପିଲା ବି ଆସିକି ସବୁ ଫୁଲ ନେଇଯାଇଥିଲେ। ତ ଆରପାଳି ଯେତେବେଳେ ଯାଇଥିଲୁ ବର୍ଷା ହେଉଥିଲା, ବିଶେଷ କେହି ନଥିଲେ, କିନ୍ତୁ ଏବେ ଏଇ ପାଳି ଗଲାବେଳକୁ ସମସ୍ତେ ସବୁ ଫୁଲ ନେଇଛନ୍ତି। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମୁଁ କ'ଣ କ'ଣ କରୁଛି। ତେବେ ଚାଲନ୍ତୁ ଯିବା ଏଣୁ କରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ମାନେ ଏତେ ଅନ୍ଧାର କିଛି ଦେଖାଯାଉନି। ଏବେ ପାଖାପାଖି ଭୋର 4:30 ହେବ, ତ ଆମେ ସମସ୍ତେ ଉଠିକି ପଳାଇ ଆସୁଛୁ ଫୁଲ ତୋଳିବା ପାଇଁ। ଦେଖନ୍ତୁ, ପ୍ରଥମେ ଆମେ ଆମ ଗାଁରୁ ଅଳ୍ପ କିଛି ଫୁଲ ସଂଗ୍ରହ କରିବୁ, ତା ସହିତ ରାସ୍ତାରେ ଚାଲିକି ଗଲାବେଳୁ ଯେଉଁ ପାଖରେ ସବୁ ଗଛ ଥିବ ସେଥିରୁ ବି ଆଣିବୁ। ତାପରେ ଯିବୁ କୁ ପାଖ ଗାଁକୁ ଫୁଲ ତୋଳିବା ପାଇଁ। କେହି ଦେଖାଯାଉନାହାନ୍ତି, ଦେଖାଯିବ ଆଉ ଟିକେ ସକାଳ ହଉ, ବ୍ଲକ୍ କରିବ। ତମେ ମତେ ଯୋଉ ଡର ଲାଗିଲା ଜାଣିପାରୁନୁ ବୋଧେ। ମୋ ଆଡ଼େ ଫୁଲ ନାହିଁ, ସମସ୍ତେ ଉଠି ଯାଇଛନ୍ତି। ଆରଥରକ ବି ଫୁଲ ଫୁଟି ନଥିଲା ବର୍ଷାରେ। ମୁଁ ତଳକୁ ଯାଉଛି ନହେଲେ, ଯାଉନି ତଳକୁ। ସେପଟେ ଛାଡ଼, ଏଇ ଶୁଣୁ, ସେଇ ଡାଳରେ ସେପଟେ ଡାଳ ନେଇକି ରେ, ସେଇ ଡାଳ ଚଢ଼ିଥାନ୍ତୁ ଯଦି ହେଇଥାନ୍ତା। ହେଇ ଦେଖିଲୁ ଉପରେ କିଛି ଫୁଲ ଗାଁ ପିଲା ଅଛନ୍ତି, ତାଙ୍କ ଗାଁ ପିଲାଙ୍କର ଡାଳ ଭାଙ୍ଗିଗଲା, ମୁଁ ଏଠି ଧରି ବାନ୍ଧିକି ଗୋଡ଼ାଇ ଗାଡ଼ି ଆଉ ପକେଇ ଦିଅ, ଯାହା ଭାଙ୍ଗିବ ଗାଡ଼ିକୁ ପଡ଼ିବ। ଦେଖ ଏଠି ଫୁଲ ସବୁ ତୋଳି ସାରିଲଣି, ଏପଟୁ ଏପଟୁ ସବୁ ତଳେ ତୋଳିଦିଅ, ଟିକେ ଅନେଇଲ ଦିଟା, ତୁ ଏପଟୁ ଟିକେ ନା, ତୁ ଏଇ ଫୋନ୍ କ'ଣ ଟିପୁଛୁ, ତୋଳ ଫୁଲ ତୋଳ। ହେଇ ତମେ ଦିଟା କ'ଣ କରୁଛ, ତମର ସରିଲା? ଦେଖୁନ ଆସ୍ତେ ଆସ୍ତେ ଢାଳ ଭାଙ୍ଗିବ, ମାନେ ଗୋଟେ ଡାଳ ଲାଗିଛନ୍ତି ଚାରି ଜଣ। ସେ ତ ଢାଳ ହେଇଥିଲି କୁଆଡେ ଆଉ ଯିବନି, କଣ କରିବା ବ୍ୟସ୍ତ କାହିଁକି, ସେ ଇଏ କରିଦଉ ଛୁ, କିନ୍ତୁ ଭାଙ୍ଗି ହବନି। ଆରେ ବା, କଣ କଲୁ ତୁ, ଶହେ ହାତୀର ବଳ ଚୋରି କରିବ, ମତେ ଧରା ପକେଇବ କଣ ହବ। ହେ କ'ଣ ଗୋଟେ ସିରିୟସ୍, ଚୋରି କରିବା କମ।
କଣ ଶୁଭୁନି? ବାଡ଼େଇବାକୁ ଗୋଡ଼େଇବେ, ବାଡ଼େଇବାକୁ ଗୋଡ଼େଇବେ, କୁକୁର ନେଇକି ଯାଉଛି କୁକୁର। ସେମାନେ ଆମକୁ ଆଶାୟୀ ନୟନରେ ଚାହିଁଛନ୍ତି, ବୋଧେ ଆମେ ଯିବୁ। ସିଏ ଖାଲି ଭୂତ କଥା ଆସିଥିଲା ବେଳଠୁ ଶୁଣିଦେଇଛି, ରାତିରେ ନିଦ ହେଇନି ଆଉ। ହାପିର ହାର୍ଟ ଟା ପୁରା ଦେଖାଯାଉଛି ଦୂରରୁ, ତାଙ୍କ ଡ୍ରେସ୍ ର ହାର୍ଟ ଦେଖା। ଆମେ ଭୂତ ଚାଲ ଚାଲ କାଧିଏ ଫୁଲର ମାଳ ଗୁନ୍ଥିବା ପାଇଁ, ଆଉ ଇଏ ହେଲା ଆମ ଚୁନୁ, ତାପରେ ହାପି ସେଠି ବସିଛି ଅଳତା ଲଗାଉଛି। ତେବେ ଆର ପାଳି ତ ହେଇଥିଲା ବର୍ଷା, ଉପରକୁ ଆସେ ଆମେ ଉପରେ ଉପରେ ଉପରେ। ତେବେ ଆର ପାଳି ତ ବର୍ଷା ହେଇଥିଲା, ତେବେ ଏବେ ଦେଖନ୍ତୁ thank you।
ମାଳଟେ ହେଇଛି। ତା ସହିତ ଏବେ ତ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି, ଆମେ ଆଜି ଭାବିଛୁ ଠିକ୍ ସନ୍ଧ୍ୟା ବେଳକୁ ହିଁ ପୂଜାଟା ସାରିଦେବୁ ବୋଲିକା। ତେବେ ଏବେ ପାଖାପାଖି ଘଣ୍ଟାରେ 17 ବାଜିଗଲାଣି, ତା ସହିତ ଆମେ ଏବେ ଯାଉଛୁ ପୂଜା କୋଠିକୁ ପୂଜା କରିବା ପାଇଁ। ସେମାନେ ସମସ୍ତେ ପଳେଇଲେଣି, ଶଙ୍ଖ ପାଇଁ ଆସିଥିଲି ନେଇକି ଯାଉଛି। ତେବେ ଚାଲ ଆପଣଙ୍କୁ ଦେଖେଇବି ଆମେ ଏବେ କେମିତି କରୁଛୁ ପୂଜା। ତାପରେ ପେପର ପକେଇଥାଇ ଖୋଲୁ, ଆରେ ଶଙ୍ଖ ଟିକେ ଫୁଙ୍କିଲା ଜଳି। ଯିଏ କହିବ ଶୁଖିଲା ମୁଁ ତାକୁ ଓଦା କରିଦେଇଦେ। ଖାଇଦେବେ କୋଡ଼ିଆ ସରିଯାଇଛି ପୂଜା, ଆମେ ଏବେ ଯାଉଛୁ ଘରକୁ। ଆପଣମାନେ ଦେଖିପାରୁଥିବେ ଆମ ଘର, ଆପଣମାନେ ମଙ୍ଗଳା ଘର ପଛପଟେ ଆମ ଘର ସେଇ ରୁହ ଛାଡ଼ି ଯାଆନ୍ତି ଘରକୁ।